ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଲାଉ ପୋଡ଼ ପିଠା। ଦେଖନ୍ତୁ, ସଫ୍ଟ, କେତେ ମୁଲାୟମ ହେଇଛି। କେମିତି କ'ଣ, କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ହେଇଛି ନା? ଚାଲନ୍ତୁ, ଡେରି ନ କରିକିନା ପ୍ରୋସେସ୍ ଜାଣିବା। ପ୍ରଥମେ ତ ମୁଁ ଲାଉକୁ ନେଇଯାଇଛି। ହେଇ, ଲାଉକୁ ପ୍ରଥମେ ନେଇଯିବେ। ଆପଣମାନେ ଯେତିକି ଚାଉଳ ନେଇଥିବେ, ତାର ଚାଉଳ ନେଇଥିବେ, ତାର ଅଧା ନେବେ ଲାଉ। ମୁଁ ତ ନେଇଥିଲି 600 ଚାଉଳ ଆଉ ତା ସାଙ୍ଗକୁ ଚାରି ଫାଳେରୁ ଫାଳେ ନେଇଛି। ତ ପ୍ରଥମେ ତାକୁ କାଟି କୁଟିକିନା ତାକୁ ଆମେ ସିଝେଇ ଦେବା। ତାପରେ ନଡ଼ିଆ, ନଡ଼ିଆକୁ ଆପଣ କୋରିପାରନ୍ତି, ନହେଲେ କୁଟା ଟିକି ଟିକି ଫାଳ କରିକିନା କାଟିପାରିବେ। ମୁଁ ତ ଫାଳ କରି କାଟି ଦେଇଥିଲି। ତାପରେ ବତୁରେଇଥିବା ଚାଉଳ, କିଛି ନଡ଼ିଆ, ତାପରେ କିଛି ଲାଉ, ଲାଉ ଯେଉଁ ଆମେ ସିଝେଇ ରଖିଥିବେ, ତାକୁ ଦେଇଦେବେ। ଦେଇ ଦେଇକିନା ଭଲସେ ଗୋଟେ ପେଷ୍ଟ କରିଦେବା। ଚାଲନ୍ତୁ, ଗ୍ରାଇଣ୍ଡର ହେଇସାରିଲା, ଦେଖନ୍ତୁ। ତାପରେ କ'ଣ କରିବା ନା, ତା ଦେହରେ କିଛି ନଡ଼ିଆ, ଯେଉଁ ଖଣ୍ଡ ନଡ଼ିଆ ପକାଇବା ଆଉ ତା ଦେହରେ ଗୁଜୁରାତି ପକାଇବେ। ଗୁଜୁରାତି ପକାଇଲେ ଟେଷ୍ଟ ଲାଗିବ। ଆପଣମାନେ ବି ଯଦି ଚାହିଁବେ, ତା ଦେହରେ ବାଦାମ ପକାଇ ପାରିବେ। ବାଦାମ ପକାଇବେ, ଯାହା ବି ଯେ ଆପଣ ଚାହିଁବେ। ମୁଁ ତ ଖାଲି ନଡ଼ିଆ ପକାଇଥିଲି। ତାକୁ ସାଇଡ଼୍ କରି ରଖିଦେବା। ତାପରେ ଏପଟେ ଆମେ ପକାଇବା ପାଣି। ପାଣିରେ କିଛି ଲୁଣ ପକାଇବା। ମେଜରମେଣ୍ଟ ହିସାବରେ ଆପଣମାନେ ପକାଇବେ। ପାଣିରେ ଲୁଣ, କିଛି ଚିନି ଦେଖିକିନା, ମିଠା ଯେତିକି ଆପଣ ଖାଇବେ ସେତିକି ହିସାବରେ ପକାଇବେ। ଆଉ ଏଇଠି ଭଲସେ ଆକୁ ଆଣଟାକୁ ଜନ୍ତିବେ। କାହିଁକିନା ଆମେ କରୁଛେ କ'ଣ ଗ୍ୟାସ୍ରେ। ଗ୍ୟାସ୍ରେ ଯେହେତୁ ଆମେ ଗ୍ୟାସ୍ରେ କରୁଛୁ, ସେଥିପାଇଁ ଭଲସେ ଜନ୍ତି ଦେବା। ତ ମୁଁ ପ୍ରଥମେ ଭଲସେ ଜନ୍ତି ଦେଲି। ତାପରେ ଗୋଟେ କଦଳୀ ପତ୍ର ନେବେ। କଦଳୀ ପତ୍ର ସେମିତି ଦେଲେ ଫାଟିଯିବ, ଟିକେ ନିଆଁରେ ଟିକେ ଦେଖେଇଦେବେ। ତାପରେ କିଛି ଘିଅ ଲଗେଇଦେବେ। ଘିଅ ଲଗେଇ ସାରିଲା ପରେ ଆପଣମାନେ ଚାହିଁବେ ବାଦାମ, ଆଲମଣ୍ଡ ଆଉ କିଛି ନଡ଼ିଆ ଦେଇକିନା ତାପରେ ଜନ୍ତୁଣିଟାକୁ ଭଲସେ ଦାବିକିନା ରଖିବା। ତ ଯେଉଁଠି ଏୟାର ନଯିବ ତ ରଖିଦେଲେ। ତାପରେ କିଛି ଡେକୋରେଟ୍ କରିଦେବେ, ଏ ନଡ଼ିଆ, କାଜୁ, ଯାହା ବି କିଛି ଆପଣମାନେ ଥିବ। ତାପରେ ଉପରେ କିଛି ପତ୍ର ଦେଇଦେବା ଆଉ ପତ୍ର ଉପରେ ଢାଙ୍କୁଣୀ ଦେଇଦେବା। ହାଇ ଫ୍ଲେମ୍ରେ ଘଣ୍ଟେ, ତାପରେ ଅଧଘଣ୍ଟା ରଖିଦେବା। ତାପରେ ଦେଖିବେ, ଟିକେ ଛୁରୀ ସାହାଯ୍ୟରେ ଦେଖିବେ ଆଣଟା ଲାଗୁଛି କି ନାହିଁ। ତାପରେ ନଉଟେଇ ଦେବେ। ନଉଟି ସାରିଲା ପରେ ଏପଟେ ବି ସେମ୍ ଟାଇମ୍ ରଖିବେ। ଦେଖନ୍ତୁ, କମ୍ ସମୟ ଭିତରେ ଆପଣ ସେପଟେ କାମ କରୁଥିବେ, ଏପଟେ ଗ୍ୟାସ୍ରେ ବସେଇଦେବେ, ସେପଟେ କିଛି କାମ କରୁଥିବେ, ହେଇଗଲା। ବହୁତ ସହଜ, ବହୁତ କମ୍ ସମୟରେ ହୁଏ। ଦେଖନ୍ତୁ, କେତେ ମୁଲାୟମ ହେଇଛି ଆଉ ସଫ୍ଟ ହେଇଛି। ପାଟିରେ ପଡ଼ିଲା ଭିତରେ ମିଳେଇଯିବ। ଏମିତି ଭାଗ ମାପରେ କରନ୍ତୁ, ଖାଆନ୍ତୁ ଘରେ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।